ଆମର ଆଗର ଭିଡ଼ିଓ ଗୁଣରେ ଅଛନ୍ତି ଆପଣ ଯଦି କୁହନ୍ତୁ ପପୁ ଭାଇ ଆମେ ଆଉ କ'ଣ କହିବା କହିବାର ସମୟ ଆସୁଛି ଟିକେ ପଶୁ ମାନେ କୁହ କହିବାର ସମୟ ଆସୁଛି ଅପେକ୍ଷା କରନ୍ତୁ ବେଳ କାଳ ଦେଖିକି କହିବା ସମୟ ଦେଖିକି କହିବା ଜୟ ମା ଜାନକୀ କ'ଣ ଆଉ କିଛି କହିବେ ନା ଆମେ କିଛି କହିବୁନି ଆମର କହିବା ପାଇଁ ହେଇନି କିଛି କୁହ ନା ଆମେ କ'ଣ କହିବୁ ଯାହା ତ ହଉଛି ଭଲ ହଉଛି ଯାହା ହବ ଭଲ ହବ ଆପଣ ମେଡିସିନ ଆଗକୁ ବି ଭଲ ହବ ଆଗକୁ ବି ଭଲ ହବ ବାସ୍ ସେତିକି ଆଉ ଶାଶୁ ଘରକୁ ଯାଇକି କ'ଣ କରିବ ଖେଳ ତ ଆଗରୁ ହବ ଯାତ୍ରା ଆରମ୍ଭ ହେଲା ହଁ ଯାତ୍ରା ଗୀତ ଆପଣ ଯାଉଛନ୍ତି ବର୍ତ୍ତମାନ କୋଉଠି ଆମେ ଭାବୁଛୁ ବର୍ତ୍ତମାନ ମା ତାରିଣୀ ପୀଠକୁ ଆଉ ଆଶୀର୍ବାଦ କରନ୍ତୁ ଆମେ ଯେମିତି ଭଲରେ ଯାଇକି ଭଲରେ ଫେରି ଆସୁ ଆଉ ମାଙ୍କର ଟିକେ ଦର୍ଶନ ମିଳୁ ଆଉ କ'ଣ କହିବା ଆଉ ଏଇଟା କଥା ଆଉ ପପ ସାମୁରେ ଏଇ ଆଗର ହାତୀ ଯିବା ଆସିବା ରାସ୍ତା ଦେଖିକି ଟ୍ରକ୍ ଚକା ଦେଖଉଛୁ ଆଗ ନା ଟ୍ରେନରେ ବଢ଼ିଆ ଯାତ୍ରା ଗୀତ ଭାଇ ଲାଇଟ୍ ତଳା ନା ये गाइड भी है ना ଫିଲ୍ମଟା ଆସେ ये गाइड भी है ना दुकान मस्त लागे ये पे हम गाइड ला जी लो आगो दुकान में पूरी है गाइड ये गाइड ଏ ଯୋଉ बाहर जो भाता ସେଇଟା ରେ ଗାଇड ला ତାପରେ ଯାତ୍ରା ଯାର ପାଣି ଉଠିଲା କି ହଁ